ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ କେବେ ଶିମିଳିପାଳ ଆସିଛନ୍ତି କି? ଏଇଟା ହେଉଛି ଶିମିଳିପାଳର ଗୋଟିଏ ଦୃଶ୍ୟ, ଚହଲା। ଏଠି ଆମେ କାମ କରିବାକୁ ଆସିଥିଲୁ। ମୋ ସହିତ ଆଉ ଦୁଇ ଜଣ ମିସ୍ତ୍ରୀ ମଧ୍ୟ ରହୁଥିଲେ। ଶୀତ ଦିନର ଶୀତ ସକାଳ। ସକାଳେ ଆମେ ବଙ୍ଗଳା ସମ୍ମୁଖରେ ବ୍ୟାୟାମ କରୁଥିଲୁ। ପ୍ରିକି ନାମକ ଗୋଟିଏ ମୟୂର ଆମ ପାଖେ ପାଖେ ରହୁଥିଲା। ମୟୂରଟି ପୋଷା ମାନିଥିଲା। ଆରପଟ ପଡ଼ିଆରେ ହରିଣମାନେ ଚରୁଥାନ୍ତି। ଜୀବଜନ୍ତୁଙ୍କ ଗହଳରେ ଖୁବ୍ ସୁନ୍ଦର ଲାଗୁଥିଲା। ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବଙ୍ଗଳାରେ ରହିଥିଲେ। ଏହି ବଙ୍ଗଳା ସମ୍ମୁଖରେ ବିଶ୍ରାମ ନେଇଥିଲେ। ଜୀବଜନ୍ତୁମାନଙ୍କୁ ଖୁବ୍ ପାଖରୁ ଦେଖିଥିବାରୁ ସେ ଖୁବ୍ ଆନନ୍ଦ ଉପଭୋଗ କରିଥିଲେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଭିଡ଼ିଓଟିକୁ ଦେଖି ସାରିବା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପହଞ୍ଚିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।